ତଳେ ରଖ। ଆଜ୍ଞା ଘରକୁ ଆସିଥିବା ଅତିଥି ଏଭଳି ବ୍ୟବହାର କରିବା ଆପଣଙ୍କୁ ଶୋଭା କରୁଛି ଆଜ୍ଞା। ମାରି ନେଇ କୁହ ତୁମର ସାହସ କେମିତି ହେଲା ମୋ ଝିଅ ପାଇଁ ଏଭଳିଆ ଘଟିଆ ପ୍ରସ୍ତାବ ଆଣିବାକୁ? ହଁ ଆଜ୍ଞା ଝିଅ ଥିଲେ ତ ଆଜ୍ଞା ପ୍ରସ୍ତାବ ଆସିଛନ୍ତି। ପ୍ରସ୍ତାବ ଆଣିଛି ଆପଣଙ୍କର ଇଚ୍ଛା ହେଲେ ହଁ କହି ନାଇଁ ତ ନା କହି ଏମିତି ରାଜିବାଟା ଜଣାର୍ଦ୍ଦନ ବାବୁ ଆଜ୍ଞା ଝିଅ ଥିଲେ ପ୍ରସ୍ତାବ ଆସେ ମୁଁ ବି ବୁଝିଛି, କିନ୍ତୁ ଏ ଅକ୍ଷୟ ମହାପାତ୍ର ଝିଅ ପାଇଁ ପ୍ରସ୍ତାବ ଆଣିବାକୁ ହେଲେ 100 ଥର ଭାବିବାକୁ ପଡିବ। କାହିଁ ଜାଣିଛ ମୁଁ ମୋ ଝିଅ ପାଇଁ କାନଫୁଲ ମୁଦି ହାର ଏପରି ତା ପାଉଁଜି ପାଇଁ ବି ଯୋଉ ବରାଦ ଦେଇଛି ସବୁ ହୀରା ପଥରରେ ତିଆରି ହେଲା। ମୋ ଝିଅର ଟିଭି ଫ୍ରିଜ ଆଲମିରା ଫର୍ଣ୍ଣିଚର ଗୋଦରେଜ ଇଏ ସବୁ ଇମ୍ପୋର୍ଟେଡ। ତୁମ କଳ୍ପନାରେ ଯାହା ନଥିବ ମୋ ଝିଅ ପାଇଁ ମୁଁ ସେ ଆରେଞ୍ଜମେଣ୍ଟ କରିଛି। ଏ ଅକ୍ଷୟ ମହାପାତ୍ର ଝିଅ ପାଇଁ ବିବାହ ପ୍ରସ୍ତାବ ପାଇଁ ଗୋଟେ ହୀରା ଦରକାର। ହୀରା ଜୋଇଁ ପିତ୍ତଳ ନୁହଁ ହୀରା ବୁଝିଲ? ଶୁଣ ଯଦି ହୀରା ଖୋଜି ପାଇବ ତେବେ ଏ ଅକ୍ଷୟ ମହାପାତ୍ର ମୁଖ୍ୟ ଦରଜା ତମ ପାଇଁ ସବୁବେଳେ ନହେଲେ ବୁଝିଲ? ଶୁଣ ବସ ବସ ଚା ପି ଦେବି ନଷ୍ଟ ପିଅ। ବୁଝିଲି ଅଖୁ ତୋ ଧୈର୍ଯ୍ୟ ଆଉ ନିଷ୍ଠାକୁ ମାନିବାକୁ ପଡ଼ିବ। ନାଇଁ ରେ ସାଙ୍ଗ ସେମିତି ନ କରିଥିଲେ ମୁଁ ମୋ ଝିଅ କୃଷ୍ଣାକୁ ବଂଶ କରିପାରିथा ତା ଜୀବନଟା ନଷ୍ଟ ସେ ନୁହଁ କ'ଣ ସେଇଆ ତ ହଁ ହଁ ସେ କଥା ନୁହଁ କ'ଣ ତୁ ଯେମିତି ତାକୁ ଶିକ୍ଷା ଆଉ ସଂସ୍କାରରେ ଗଢ଼ି ତୋଳିଛୁ ପ୍ରକୃତରେ ତୁ ଚାହିଁନଥିଲି ସେମିତି ହେଇନଥାନ୍ତା। ସାଙ୍ଗ ମୋର ଯେତେ ଧନ ସମ୍ପତ୍ତି ଥିଲେ କ'ଣ ହବ, ମୋର ପ୍ରକୃତ ସମ୍ପତ୍ତି ହେଲା ମୋ ଝିଅ ତୃଷ୍ଣା। ହଁ ଯୋଉ ବୟସରେ ତୋ ସ୍ତ୍ରୀ ଚାଲିଗଲା ଆରେ ତୁ ସେ ବୟସରେ ଚାହିଁଥିଲେ ତ ବହୁତ ଝିଅ ତତେ ମିଳିଥାନ୍ତେ ତୋ ବାହା ହେବା ପାଇଁ। ଭଲ ଭଲ ପ୍ରସ୍ତାବ ବି ବହୁତ ଆସୁଥିଲା ସେତେବେଳେ। ହଁ ହଁ ମୁଁ ଶୁଣିଛି ସେ କଥା। କିନ୍ତୁ ସେତେବେଳେ ମୋ ପାଇଁ ବଡ଼ ଥିଲା ମୋ ସୁଖ ମୋ ସ୍ୱପ୍ନ। ମୋ ପାଇଁ ବଡ଼ ଥିଲା ମୋ ଝିଅର ସ୍ୱପ୍ନ ମୋ ଝିଅର ସୁଖ ଆଉ ମୋ ଝିଅର ଭବିଷ୍ୟତ। ହଁ ମୁଁ ଜାଣେ ସାଙ୍ଗ ତୁ ତୋର ତୃଷ୍ଣା ପାଇଁ ତୋ ଜୀବନର ସବୁ ସ୍ୱପ୍ନକୁ ଗଳା ଚିପି ନିଜ ହାତରେ ତୁ ହତ୍ୟା କରି। ମୁଁ ତୋତେ 1000 ଥର କହିଥିଲି ରଖୁ ତୁ ଆଉ ଗୋଟେ ବାହା ହେଇଯା, ହେଲେ ତୋର ସେତେବେଳେ ଗୋଟିଏ ଉତ୍ତର ଥିଲା ମୋ ଝିଅ ତୃଷ୍ଣା ମୋ ସ୍ତ୍ରୀର ଅମାନତ ଆଉ ମୋର ଦାୟିତ୍ୱ। ଏଇଆ ତ ଠିକ ତ କହିଥିଲି। ଶୁଣ ସେତେବେଳେ ଯୋଉ ଦାୟିତ୍ୱ ମୋ ସ୍ତ୍ରୀ ମତେ ଦେଇଥିଲା ମୁଁ ଆଜି ତାକୁ ସୁଚାରୁ ରୂପେ ତୁଲେଇ ନେଇଛି। ହଁ ମୋ ତୃଷ୍ଣାକୁ ମୁଁ ସଠିକ ଢଙ୍ଗରେ ମଣିଷ କରିପାରିଛି, ସଂସ୍କାର କରିପାରିଛି। ଜାଣିଛୁ ମୋ ଝିଅ ମୋ ପାଇଁ କର। ମୋ ଝିଅକୁ ଦେଖିଲେ ମୋ ଛାତି ଗର୍ବରେ ଫୁଲି ଉଠୁଛି। ହଁ ରିଏଲି ଅକ୍ଷୟ ରିଏଲି ୟୁ ଆର୍ ଏ ଗ୍ରେଟ୍ ଫାଦର ଅଫ୍ ୟୁର ଗ୍ରେଟ୍ ଡଟର। Thank you, sir. Thank you. लॉन्च बॉक्स टन दीजिए दे ए बीपी मेडिसिन टा रखो तमे जदी मुंड कोन की बीपी बोला देख लागिवो ताल भाई आलो गुंडी छियो का है ମୁଁ ବା ଥରେ ଖାଇସାରିଛି ସକାଳୁ। ବିପି ମେଡିସିନ ସକାଳୁ ଥରେ ଖାଆନ୍ତି। मु किछि जानिनी तमा कुनियो जा ऑफिस रे सीधा घर को आसीबो को सांग साथी बसी जीवनी ହଉ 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 କେତେ କଥା କହୁଛି ମୋ ମା।
তুমি কেবে কইব? ଓହୋ ସେଇଟା ତମ ପ୍ରୋବ୍ଲେମ କି ସେଇଟା ମୋ ପ୍ରୋବ୍ଲେମ। ମୁଁ ସମୟ ସୁବିଧା ଦେଇକି କହିଦେବିନି। ଆଉ ସେତେବେଳେ ଯଦି ସେ ମନା କରିଦେଲେ ତାପରେ କଣ ହବ? ଓହୋ ରାହୁଲ ତମେ ସବୁବେଳେ ନେଗେଟିଭଲି କାଇଁ ଭାବୁଛ କହିଲ? ପଜିଟିଭ କେମିତି ଭାବିବି? ମୁଁ ତମ ବାପାଙ୍କୁ ଭଲ ଭାବରେ ଜାଣିଛି। ତାଙ୍କ ଚିନ୍ତାଧାରାକୁ ତାଙ୍କ ଆଦର୍ଶ ନୀତି ଆଦର୍ଶ ଭଲ ଭାବରେ ବୁଝିଛି। ବେଶୀ ବୁଝିଛ ନା ମୋଠୁ କେବେ ବେଶୀ ବୁଝିନ। ତମେ ବୁଝିଛ ତାଙ୍କ ନୀତି ଆଦର୍ଶକୁ ତାଙ୍କ ଚିନ୍ତାଧାରାକୁ ତମେ କେବେ ବି ବୁଝିନ। ହେଲେ ମୁଁ ବୁଝିଛି ମୋ ବାପାଙ୍କ ହୃଦୟକୁ ତାଙ୍କ ଆଖିରେ ଦେଖିଥିବା ମୋ ପ୍ରତି ତାଙ୍କର ଅସୁମରି ସ୍ୱପ୍ନକୁ ଅସୁମରି ଭଲ ପାଇବାକୁ। ରଙ୍ଗ ୟୁ ଆର୍ ରଙ୍ଗ। ନା ରାହୁଲ ମୋ ବାପା ମୋ ଦୁନିଆକୁ ବୁଝିବାରେ ମୁଁ ରଙ୍ଗ କେମିତି ହେବି? ଦେଖ ଦେଖ ଭଲ ଭାବେ ଦେଖ ଇଏ ଆପଣଙ୍କ ଅଳି ଅଳି ଝିଅ ତ। জীবন খাতারে হিসাব চালিছি কেতে পূর্ণ। ଦେଖ ଦେଖ ଟିକେ ସେଇ ଝିଅ ଆପଣଙ୍କର ସଂସ୍କାରୀ ଝିଅ ପରା। ଦେଖ ଭଲ ଭାବରେ ଦେଖ ଦେଖ ଆଉ ମୋ ଦେଖିବାର କିଛି ଭୁଲ ହେଇଯିବ। ଆଜ୍ଞା ଆଜ୍ଞା ଆପଣ ସେ ସଂସ୍କାରୀ ଝିଅ ତ ତାହେଲେ ଏଇ ଆପଣଙ୍କର ହୀରା ରହିବି। ମାନିବା ପାଇଁ ପଡିବ ଆଜ୍ଞା ମାନିବା ପାଇଁ ପଡିବ ଆଜ୍ଞା ଆପଣଙ୍କର ହୀରା କିଣିବାର ଦକ୍ଷତାକୁ। ପାଟଣା ଗାଁର ଜଗନ୍ନାଥ ମହାନ୍ତିଙ୍କର ପୁଅ ବେରୋଜଗାରିଆ ଭାଣ୍ଡୁଆ ଜୁଆରିଆ ଖାଣ୍ଟି ହୀରା ଖଣ୍ଡେ ଆଜ୍ଞା ଆଉ। କଥାର ସତ୍ୟତା ନ ପଡ଼ିଲା ପର୍ଯ୍ୟନ୍ତ କଣ କରୁନାହାନ୍ତି ଆଜ୍ଞା ଆରେ ସେ ବଜାରରେ କଣ 5 ଲୋକଙ୍କୁ ପଚାରି କରୁଛ ଆପଣଙ୍କ ପ୍ରିୟ ମିତ୍ର ରାମହରି ମିଶ୍ରକୁ ପଚାରି କରୁଛ ଆପଣଙ୍କର ହୀରା ହୀରା ନା କାଚ। ଆରେ ମତେ ପ୍ରଥମେ ଆଗେ କହ ସେ ଜଗା ପୁଅ ରାହୁଲ ଯୋଉଟା ସେ ତୃଷ୍ଣାକୁ ଚିହ୍ନିଲା କେମିତି ଆଗେ? ଆରେ ତୁ ଦୟାକରି ସେ କଥା ଛାଡ଼, ମତେ କହ ସେ ରାହୁଲ କେମିତିକା ପିଲା, ସେ କା ପୁଅ କଣ ଏଗୁଡା ମୋର କିଛି ବୁଝିବା ଦରକାର ନାହିଁ। ତୁ ଜାଣିଛୁ ମୋ ଝିଅ ଖୁସିରେ ମୁଁ ଖୁସି। ଆଚ୍ଛା ଯଦି ସିଏ ମୋ ଝିଅ ପାଇଁ ଯୋଗ୍ୟ ହେଇଥିବ ତାହେଲେ ମୁଁ ଖୁସି ଖୁସି ରାଜି ହେବି। ମତେ ସେ ବିଷୟରେ ସେ ରାହୁଲକୁ କୋଉଠି ଭେଟି ହବ? ପ୍ରଶ୍ନ ପଚାରିବା ପାଇଁ ଆପଣଙ୍କୁ ଅଧିକାର ଦେଲା କି ଅଧିକାର? ଆପଣ ମତେ ଚିହ୍ନିଛନ୍ତି, ମତେ ଜାଣିଛନ୍ତି, ଚିହ୍ନି ନାହାନ୍ତି ଜାଣିନାହାନ୍ତି ଆପଣ ପ୍ରଶ୍ନ କେମିତି ପଚାର? ଠିକ ଅଛି, ତମକୁ ମୁଁ ଚିହ୍ନି ଜାଣି, ତମକୁ ପ୍ରଶ୍ନ ପଚାରିବାର ଅଧିକାର ମୋର ନଥାନ୍ତା ଯଦି ମୁଁ ତୃଷ୍ଣାର ବାପା ନ। ତୃଷ୍ଣାର ବାପା? ଯଦି ତୃଷ୍ଣାର ବାପା ଆପଣ ଯାଉନାହାନ୍ତି ତୃଷ୍ଣାକୁ ପଚାରିବେ, ସିଧା ମୋ ପାଖକୁ କାହିଁ ପଳେଇ ଆସୁଛୁ? ଆପଣ ଯାଆନ୍ତୁ ତୃଷ୍ଣାକୁ ପଚାରିବେ। ଗୁରୁଜନ ମାନଙ୍କୁ କେମିତି ବ୍ୟବହାର କରାଯାଏ କଥା ତମକୁ କଣ ଜଣା ନାହିଁ? କଥା ହବାକୁ ପସନ୍ଦ କରେ, ଦୟାକରି ଆପଣ ପାର୍ଟିଟା ବନ୍ଦ କରନ୍ତୁ। ମର୍ଣ୍ଣିଂ ସୋଜ୍ ଦିକେ ଏ ପ୍ରଥମ ଦେଖାରେ
ମୁଁ ଅନୁମାନ କରିପାରୁଛି ଯେ ତୁମେ ମୋର ତୃଷ୍ଣାକୁ କେମିତି ରଖିବ ଆଉ ମୋ ଝିଅ ତୃଷ୍ଣାର ଭବିଷ୍ୟତ କ'ଣ। ଆପଣଙ୍କ ଦୂରଦୃଷ୍ଟିକୁ ଆପ୍ରିସିଏଟ୍ କରୁଛି, କିନ୍ତୁ ମୋତେ କହିବା ଆଗରୁ ଆପଣ ଆଗ ଆପଣଙ୍କ ଘରକୁ ସଜାନ୍ତୁ। ଆପଣ ଯଦି ଆପଣଙ୍କ ତୃଷ୍ଣାକୁ ମୋ ଠାରୁ ଅଲଗା କରିଦେବେ ତାହେଲେ ତ ଆପଣଙ୍କ ପ୍ରୋବ୍ଲେମ୍ ସଲ୍ଭ। ମୋତେ କହିବା କ'ଣ ଦରକାର? ହସୁଛି ଆଜ୍ଞା। ହଁ, ଫର୍ ଦ୍ୟାଟ୍ ବେଷ୍ଟ ଅଫ୍ ଲକ୍। ମତେ ଡର ମାଡୁଛି ସାଙ୍ଗ। ଯଦି ମୋ କଥା ନ ରଖିବ, ଯଦି ମୋ ଘର ମୁଁ ସଜାଡ଼ି ନ ପାରିଲି, ଏ ସାଙ୍ଗ ମତେ ଲାଗୁଛି ମୋ ଅସ୍ତିତ୍ୱ ଆସ୍ତେ ଆସ୍ତେ ବିଲୋପ ହେଇଯାଉଛି। ମତେ ଲାଗୁଛି ମୋ ପିଛା ଲୁହ ଭିତରେ ଆଖିରେ ମୋର ସ୍ୱପ୍ନ ଆସ୍ତେ ଆସ୍ତେ ଧୋଇ ହେଇଯାଉଛି। ମତେ ଲାଗୁଛି ମୋର ସ୍ମୃତି ସବୁ ଆସ୍ତେ ଆସ୍ତେ ମୋଠୁ ଦୂରେଇ ଯାଉଛନ୍ତି। ମୁଁ ହାରିଗଲି ସାଙ୍ଗ। ये साधारण युद्ध को तो डरी जाऊँ हारिगली साଙ୍ଗ ହାରିଗଲି। ଧୈର୍ଯ୍ୟ ଧର ତୁ ଘରକୁ ଯା, କୃଷ୍ଣାକୁ ବୁଝା। ସେ ଦେଖିବୁ ମୋର କାହା ବିଶ୍ୱାସ ହେଉଛି ସେ କଥାଟାକୁ ବୁଝିବ। ଏ ବିଶ୍ୱାସ ମୋର ହଉଛି କାରଣ ତୃଷ୍ଣା ଭଳିଆ ଝିଅ ଏ ସଂସାରରେ ମିଳିବନି। ହେଲା, ତୁ ଚାଲ ଘରକୁ ଯିବା, ଚାଲ ତୁ ଝିଅକୁ ବୁଝା। ବୁଝିଲେ ସେ ଭାବୁଛି ତୋ କଥାକୁ ରଖିବ ସେ।